କାହାଣୀଟି ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏକ 16 ବର୍ଷ ପୁଅ ତା ମାଆକୁ ପଚାରିଲା କି ମାଆ, ମୋ ଜନ୍ମଦିନରେ ମୋତେ କ'ଣ ଉପହାର ଦେବ? ତା ମାଆ ତାକୁ କହିଲା ଯେ ଯେତେବେଳେ ତୋର 18ତମ ଜନ୍ମଦିନ ଆସିବ ସେତେବେଳେ ଆଲମାରିରେ ଦେଖିବୁ ସେଥିରେ ତୋ ଉପହାର ଥିବ। କିଛି ଦିନ ପରେ ପୁଅଟି ରୋଗରେ ପଡ଼ିଲା। ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ତା ହୃଦୟରେ ଏକ କଣା ଅଛି। ଡାକ୍ତର ତା ମାତା ପିତାଙ୍କୁ କହିଲେ ଯେ ପିଲାଟି 2 ମାସରୁ ଅଧିକ ଦିନ ବଞ୍ଚିବ ନାହିଁ। 2 ବର୍ଷ ପରେ ପୁଅଟି ଭଲ ହୋଇ ଘରକୁ ଆସିଲା। ଘରକୁ ଆସି ଜାଣିବାକୁ ପାଇଲା ଯେ ତା ମାଆ ଆଉ ଏ ଦୁନିଆରେ ନାହିଁ। ସେ ତୁରନ୍ତ ଯାଇ ଆଲମାରି ଖୋଲି ଦେଖିଲା ଯେ ଆଲମାରିରେ ଏକ ଉପହାର ଅଛି। ଉପହାର ଖୋଲି ଦେଖିଲା ଯେ ତା ଭିତରେ ଏକ ଚିଠି ଅଛି। ସେ ଚିଠିରେ ଲେଖା ଥିଲା କି ମୋ ଧନ, ଯଦି ତୁ ଏ ଚିଠି ପଢ଼ୁଅଛୁ ତାହେଲେ ତୁ ଠିକ୍ ଅଛୁ। ତୋର ମନେ ଥିବ ଯେ ଯେତେବେଳେ ତୁ ଅସୁସ୍ଥ ଥିଲୁ ଆମେ ତତେ ଡାକ୍ତରଖାନା ନେଇଥିଲୁ। ଡାକ୍ତର କହିଲେ ଯେ ତୋ ହୃଦୟରେ ଏକ କଣା ଅଛି। ସେଦିନ ମୁଁ ବହୁତ କାନ୍ଦିଲି ଏବଂ ନିଷ୍ପତ୍ତି କଲି ଯେ ମୋ ହୃଦୟ ମୁଁ ତତେ ନିଶ୍ଚୟ ଦେବି। ମନେ ଅଛି ଦିନେ ତୁ ମୋତେ ପଚାରିଥିଲୁ ଯେ ମା, ମୋର 18ତମ ଜନ୍ମଦିନରେ ମୋତେ କ'ଣ ଦେବ? ପୁଅ, ସେଥିପାଇଁ ମୁଁ ତତେ ମୋ ହୃଦୟ ଦେଉଛି, ତାକୁ ସମ୍ଭାଳିକି ରଖିବୁ। ଜନ୍ମଦିନର ଶୁଭକାମନା ପୁଅ। ଗୋଟିଏ ପୁଅକୁ ବଞ୍ଚାଇବାକୁ ଯାଇ ମାଆଟି ମରିଗଲା। ସେଥିପାଇଁ କୁହାଯାଏ ମାଆର ହୃଦୟ ଠାରୁ ବଡ଼ ସଂସାରରେ ଆଉ କିଛି ନାହିଁ।